ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ରେ ଶୁଣିବା ଏକ ରହସ୍ୟ ଏବଂ ରୋମାଞ୍ଚ ଭରା କାହାଣୀ। ରାଜଧାନୀ ଉପକଣ୍ଠରେ ଥିବା ଏକ ବିରାଟ ପଡ଼ିଆରେ ସାଧାରଣ ସଭାଟିଏ ଚାଲିଥାଏ। ବହୁତ ବଡ଼ ବଡ଼ ନେତା ଓ ମନ୍ତ୍ରୀମାନେ ଆସି ପହଞ୍ଚିଗଲେଣି। କେବଳ ଅପେକ୍ଷା ଥାଏ ନବୀନ ବାବୁଙ୍କୁ। ତାଙ୍କୁ ଦେଖିବାକୁ ବି ଲୋକମାନେ ଚାତକ ଭଳି ଚାହିଁ ବସିଥାନ୍ତି। କିଛି ସମୟ ପରେ ନବୀନ ବାବୁ ତାଙ୍କର ପାରମ୍ପରିକ ଢଙ୍ଗରେ ଆସି ପହଞ୍ଚିଗଲେ। ତାପରେ ଲୋକମାନେ ତାଙ୍କୁ କରତାଳି ଓ ହୁଳହୁଳି ଦେଇ ସ୍ୱାଗତ କଲେ, କାରଣ ଲୋକମାନେ ସେଇ ନିଆରା ନେତା ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି। କିଛି ସମୟ ପରେ ନବୀନ ବାବୁ ମାଇକ୍ ପାଖକୁ ଯାଇ ପକେଟରୁ କାଗଜ ଖଣ୍ଡେ ବାହାର କରି ତଥାକଥିତ ଏବଂ ଚିରାଚରିତ ଢଙ୍ଗରେ ଭାଷଣ ଦେବା ଆରମ୍ଭ କଲେ। ମୋର ପ୍ରିୟ ଭାଇ ଓ ଭଉଣୀ, ଏତିକି କହିଛନ୍ତି, କରତାଳିରେ ପରିବେଶ କମ୍ପି ଉଠିଲା। ଠିକ୍ ଏତିକି ବେଳେ ଭାଷଣ ଅଧାରେ ଦର୍ଶକମାନଙ୍କ ଗ୍ୟାଲେରୀରୁ ହଠାତ୍ ଜଣେ ବୃଦ୍ଧା ମହିଳା ମଞ୍ଚ ଉପରକୁ ଉଠି ଆସିଲେ। ମଞ୍ଚ ନିକଟରେ ନିୟୋଜିତ ସୁରକ୍ଷାକର୍ମୀ ଓ ପୋଲିସମାନେ ମହିଳାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ମହିଳାଙ୍କ କଥା ଶୁଣି ପୋଲିସବାଲାଙ୍କର ହୋସ୍ ଉଡ଼ିଗଲା। ମହିଳା ଜଣକ ଚିତ୍କାର କରି କହୁଥାନ୍ତି, "ମୋତେ ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ମନ୍ତ୍ରୀଙ୍କ ପାଖକୁ ଯିବି। ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି। ମୋତେ ଆପଣମାନେ ଅଟକାଇ ପାରିବେନି।" ମଞ୍ଚରେ ଥିବା ତୁଙ୍ଗ ନେତାମାନେ ପଚାରିଲେ, "କାହିଁକି? ଆପଣ କିଏ କି?" ସେହି ବୟସ୍କା ମହିଳା ଜଣକ ନିର୍ଭୀକ ଭାବେ କହିଲେ, "ମୁଁ ନବୀନ ବାବୁଙ୍କ ସ୍ତ୍ରୀ। ମୁଁ ନବୀନ ବାବୁଙ୍କ ସ୍ତ୍ରୀ। ହଁ, ମୁଁ ତାଙ୍କର ଦ୍ୱିତୀୟ ସ୍ତ୍ରୀ।" ମହିଳାଙ୍କ ମୁହଁରୁ ଏକଥା ଶୁଣି ସମସ୍ତେ ଚମକି ପଡ଼ିଲେ। କି ଆଶ୍ଚର୍ଯ୍ୟ କଥା! ନବୀନ ସାର୍ ତ ବାହା ହୋଇନାହାନ୍ତି, ତାଙ୍କର ପୁଣି ସ୍ତ୍ରୀ ଆସିଲା କୁଆଡ଼ୁ? ସ୍ତ୍ରୀ ତ ସ୍ତ୍ରୀ, ପୁଣି ଦ୍ୱିତୀୟ ସ୍ତ୍ରୀ, ହେଁ। ମଞ୍ଚରେ ଥିବା ତୁଙ୍ଗ ନେତା ଓ ଅଧିକାରୀମାନେ ଭିତରେ ଭିତରେ ହସିବାକୁ ଲାଗିଲେ। ମହିଳା ଜଣକ ସେମିତି ଚିତ୍କାର କରୁଥାନ୍ତି, "ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି। ତମେ ଅଟକାଇବାକୁ କିଏ? ବହୁତ ଦିନ ହେଲାଣି ମୁଁ ୟାଙ୍କୁ ଖୋଜୁଥିଲି। ଆଜି ପାଇଯାଇଛି। ଆଜି ପାଇଯାଇଛି ମାନେ ଆଜି ମୁଁ ଆଉ ତାଙ୍କୁ ଛାଡ଼ିବିନି।" ଉପସ୍ଥିତ ନେତା ଓ ସୁରକ୍ଷାକର୍ମୀମାନେ ବଡ଼ ହରଡ଼ଘଣାରେ ପଡ଼ିଗଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, "ନା ନା, ଆପଣ ମିଛ କହୁଛନ୍ତି। ଆପଣ ମନଗଢ଼ା କଥା କହୁଛନ୍ତି। ଆମ ସାର୍ ନବୀନ ବାବୁ ତ ସେମିତି ଲୋକ ନୁହନ୍ତି। ସେ ତ ବିବାହ କରିନାହାନ୍ତି। ତାଙ୍କର ପୁଣି ସ୍ତ୍ରୀ ଆସିଲେ କୁଆଡ଼ୁ?" ମହିଳା ଜଣକ କହିଲେ, "ଆପଣମାନେ କ'ଣ ଜାଣିଛନ୍ତି? ଆପଣମାନେ କ'ଣ ଜାଣିଛନ୍ତି? କିଛି ଜାଣିନାହାନ୍ତି। ମୋ ପାଖେ ସବୁ ପ୍ରମାଣ ଅଛି।" ବୃଦ୍ଧାଙ୍କ କଥା ଶୁଣି ସେଠାରେ ଉପସ୍ଥିତ ଥିବା ଅନ୍ୟ ନେତାମାନେ ଓ ସୁରକ୍ଷା ଅଧିକାରୀମାନେ ଚକିତ ହୋଇଗଲେ। ନବୀନ ବାବୁ ସେତେବେଳକୁ ଅପ୍ରତ୍ୟାଶିତ ଭାବେ ଆସି ପହଞ୍ଚିଥିବା ସେଇ ବୃଦ୍ଧା ମହିଳାଙ୍କୁ ଖାଲି ବକ୍ ବକ୍ କରି ଚାହିଁଥାନ୍ତି। ଭାଷଣ ଅଧାରୁ ବନ୍ଦ ହୋଇଗଲା। ପକେଟ ଭିତରୁ ରୁମାଲ କାଢ଼ି ମଥାରୁ ସେ ଝାଳ ପୋଛି ପକାଉଥାନ୍ତି। ମହିଳା ଜଣକ ବଖାଣି ବସିଲେ, "ଦୀର୍ଘ 40 ବର୍ଷ ତଳର କଥା। ମୁଁ ମୋ ପରିବାର ସହିତ ବିଦେଶରେ ରହୁଥିଲି। ସେଠାରେ କେମ୍ବ୍ରିଜ୍ ୟୁନିଭର୍ସିଟିରେ ପାଠ ପଢ଼ିଲା ବେଳେ ମୋର ନବୀନ ବାବୁଙ୍କ ସହ ଭେଟ ହୁଏ। ତାପରେ ଦେଖା ସାକ୍ଷାତ ଏବଂ ସମ୍ପର୍କ ଗଢ଼ିଲା। ସେ ବି ଭଲ ଆଉ ସ୍କଲାର ଷ୍ଟୁଡେଣ୍ଟ ଥିଲେ। ଧୀରେ ଧୀରେ ଆମ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ନବୀନ ବାବୁ ସବୁବେଳେ ମୋର ପିଛା କରୁଥିଲେ। ମୋତେ ପାଇବାକୁ ସେ ଏତେ ପାଗଳ ହୋଇଯାଇଥିଲେ ଯେ ମୋତେ ବାହା ହେବା ପାଇଁ ପ୍ରସ୍ତାବ ପକାଇଲେ। ଆଉ ଡେରି ନକରି ଦିନେ ମୋତେ ଏକ ମନ୍ଦିରକୁ ଡାକିନେଲେ ଏବଂ ସେଠାରେ ସେ ମୋ ଗଳାରେ ଫୁଲମାଳିଟି ପକାଇ ସ୍ତ୍ରୀର ମାନ୍ୟତା ଦେଲେ। ମୋ ବ୍ୟତୀତ ଆଉ କୌଣସି ଝିଅଙ୍କର ତାଙ୍କ ହୃଦୟରେ ସ୍ଥାନ ନାହିଁ ବୋଲି ସେଠାରେ ସେ ଶପଥ ବି କଲେ। ସେ ମୋତେ ପ୍ରତିଶ୍ରୁତି ଦେଇ କହିଲେ, 'ଆଜିଠାରୁ ତମେ ମୋର ସ୍ତ୍ରୀ ହୋଇଗଲ।' ବାହାଘର କେବେ ହେବ ବୋଲି ମୁଁ ପଚାରିଲି। ଯେତେବେଳେ ମୁଁ ବାହାଘର କଥା ପଚାରେ, ସବୁବେଳେ ସେ ଇଆଡ଼ୁ ସିଆଡ଼ୁ ବାହାନା ଦେଖାଇ ସମୟ ଗଡ଼େଇ ଚାଲିଥାନ୍ତି। ସେ ମୋତେ କହିଲେ, 'ବାହାଘର ପାଇଁ ବ୍ୟସ୍ତ ହୁଅନି। ବାହାଘରଟା କିଛି ଦିନ ଡେରି ହେବ, କାରଣ ଏବେ ମୁଁ ପାଠପଢ଼ା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛି।' ଏମିତି ସମ୍ପର୍କ ଭିତରେ ଆଗେଇ ଚାଲିଲା ଆମର ପ୍ରେମ। କିଛି ଦିନ ପରେ ଜାଣିବାକୁ ପାଇଲି, ନବୀନ ବାବୁ ବିବାହିତ ଓ ତାଙ୍କର ଗୋଟିଏ ସ୍ତ୍ରୀ ଅଛି। ସେଇଥିପାଇଁ ହୁଏତ ସେ ଆମ ବିବାହ ପ୍ରସ୍ତାବକୁ ଟାଳି ଚାଲିଥିଲେ। ଅନେକ ବାହାନା ଦେଖାଇ ସମୟ ଗଡ଼େଇ ଚାଲିଥିଲେ। ଏ କଥା ଜାଣିବା ପରେ ତାଙ୍କୁ ମୁଁ ଦିନେ ପଚାରିଲି, 'କାହିଁକି ତମେ ଏକଥା ମୋତେ ଲୁଚେଇଥିଲ? କାହିଁକି ତମେ ମୋ ସହିତ ଖେଳ ଖେଳୁଥିଲ? କାହିଁକି ତମେ ମୋତେ ଏତେ ବଡ଼ ଧୋକା ଦେଲ? ଧୋକାବାଜ, ବେଇମାନ!' ତାପରେ ନବୀନ ବାବୁ ମୋତେ ବୁଝେଇବାକୁ ଚେଷ୍ଟା କଲେ, 'ଶୁଣ, ଶୁଣ ସୁନୀତା, ମୋ କଥା ଟିକେ ଶୁଣ।' ମୁଁ କିନ୍ତୁ ତାଙ୍କ ହାତକୁ ଛାଡ଼ି ଦେଇ କହିଲି, 'ମୋର ଆଉ କିଛି ଶୁଣିବାର ନାହିଁ। ତମ ବିଷୟରେ ମୁଁ ବହୁତ ଶୁଣିଲି। ତମେ ଗୋଟେ ପ୍ରେମ ପାଗଳ, ତମେ ପ୍ରତାରକ। କାହିଁକି ତମେ ଗୋଟେ ଝିଅର ଜୀବନକୁ ନେଇ ଖେଳ ଖେଳିଲ? ତମ ସହିତ ଆଉ ମୋର କୌଣସି ସମ୍ପର୍କ ନାହିଁ। ଯାଅ, ଚାଲିଯାଅ ଏଠୁ।' କିଛି ଦିନ ପରେ ଶୁଣିଲି, ତାଙ୍କ ପ୍ରଥମ ସ୍ତ୍ରୀର ମୃତ୍ୟୁ ହୋଇଯାଇଛି, କିନ୍ତୁ ମୋତେ ସେ ଖୁବ୍ ଭଲ ପାଉଥିଲେ। ତାପରେ ସେ ଆଉ ବିବାହ କଲେ ନାହିଁ, ସେମିତି ରହିଗଲେ। ବୟସର ଅପରାହ୍ନରେ ସେ ନିଜ ରାଜ୍ୟ ଓଡ଼ିଶାକୁ ଫେରିଆସିଲେ। ଶୁଣିଲି ସେ କୁଆଡ଼େ ରାଜନୀତି ଦୁନିଆରେ ପାଦ ଦେଇଛନ୍ତି ଏବଂ ଖୁବ୍ ସଫଳତା ବି ପାଇଛନ୍ତି। ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଥିଲା। ପ୍ରଥମେ ଶୁଣିକି ତ ମୁଁ ବିଶ୍ୱାସ କରିପାରିଲିନି, କାରଣ ନବୀନ ବାବୁ ପୁଣି ରାଜନୀତି, ଅସମ୍ଭବ କଥା। କିନ୍ତୁ ଖବରକାଗଜ ଓ ଟିଭିରେ ଦେଖିବା ପରେ ଜାଣିଲି, ସତରେ ମୋ ସ୍ୱାମୀ ଜଣେ ପୋଖତ ରାଜନେତା, ଯିଏ ଅନ୍ୟ ରାଜନେତାମାନଙ୍କର ନିଦ ହଜେଇ ଦେଇଛନ୍ତି। ତାଙ୍କର ଏଠି ସୁଶାସନ ଯୋଗୁଁ ଲୋକେ ବି ଖୁସି, ସମସ୍ତେ ଖୁସି। ଗର୍ବରେ ମୋ ଛାତି ଫୁଲି ଉଠିଲା। ମୋତେ ବି ଢେର ବୟସ ହୋଇଗଲାଣି। ଏ ବୟସରେ ତ ଆଉ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ନାହିଁ। ଏ ବୟସରେ ତାଙ୍କଠାରୁ ଆଉ କ'ଣ ବା ଆଶା କରିବି? ଦେଖା କରିବାକୁ ଟିକେ ଚାଲି ଆସିଲି। ଏତେ ବଡ଼ ନେତାଙ୍କର ସ୍ତ୍ରୀ ବୋଲି ଟିକେ ଗର୍ବ ତ କରିପାରିବି। ନବୀନ ବାବୁଙ୍କର ସ୍ତ୍ରୀ ବୋଲି ମୁଁ ତ ଗର୍ବ କରିପାରିବି। ଏ ବୟସରେ ଆଉ କ'ଣ ବା ଦରକାର? ମହିଳାଙ୍କ ଆଖିରୁ ଧାର ଧାର ହୋଇ ଝରି ଆସୁଥିଲା କିଛି ଅବୁଝା ଭାଷାର ଲୁହ। ନବୀନ ବାବୁ ଟିକେ ମୁଚୁକୁନ୍ଦ ହସ ମାରି ମହିଳାଙ୍କୁ ଚାହିଁ ରହିଥାନ୍ତି। ନବୀନ ବାବୁଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ସୁରକ୍ଷା ଅଧିକାରୀ ଓ ଉପସ୍ଥିତ ନେତାମାନେ କ'ଣ କରିବେ କିଛି ବୁଝିପାରିଲେନି। ସେମାନେ ବଡ଼ ଅଡ଼ୁଆରେ ପଡ଼ିଗଲେ। ଏଭଳି ଜଣେ ଅଭିଯୋଗକାରିଣୀକୁ ଧରି ନେଇ ଜେଲରେ ଠୁଙ୍କି ଦେବାକୁ ଗୋଟାଏ ମିନିଟ୍ ମଧ୍ୟ ଲାଗନ୍ତାନି। କିନ୍ତୁ କାଳେ ଘଟଣାଟା ସତ ହୋଇଥିବ। ଯଦି ସତ ହୋଇଥିବ, ତାହେଲେ ସେମାନେ ମହିଳାଙ୍କୁ ମ୍ୟାଡ଼ମ୍ ବୋଲି ଡାକିବେ ଓ ସସମ୍ମାନେ ପ୍ରଣାମ କରି ପାଛୋଟି ନେବେ। ଆଉ ଯଦି କଥାଟା ମିଛ ହୋଇଥିବ, ତେବେ ମହିଳାଙ୍କୁ ଜେଲଖାନା କିମ୍ବା ପାଗଳଖାନାରେ ଭର୍ତ୍ତି କରିଦିଆଯିବ। ସମସ୍ତେ ଅପେକ୍ଷା କରିଥାନ୍ତି ନବୀନ ବାବୁଙ୍କ ନିର୍ଦ୍ଦେଶକୁ। ମଞ୍ଚ ପାଖରେ ଥିବା ଦୁଇ ଜଣ ଛାମୁଆ ନେତା କାନରେ ଚୁପଚାପ କରି କୁହାକୁହି ହେଉଥାନ୍ତି। ଜଣେ କହୁଥିଲା, "ସାରେ ତ ଆମର ତାହେଲେ ମହା ଖେଳାଳି।" ଅନ୍ୟ ଜଣେ ତା ପାଟିରେ ଆଙ୍ଗୁଠି ଲଗେଇ ଚୁପ୍ କରେଇଦେଲା। "ଚୁପ୍, କିଛି କହନା, ରହିଯା। କିଏ ଶୁଣିବ ଯଦି କଥା ସରିଯିବ।" ସମସ୍ତେ କେବଳ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ହିଁ ଅପେକ୍ଷା କରିଥାନ୍ତି। ବାହାରକୁ ଧୋବ ଧୋବଲିଆ ଜଣାପଡ଼ିଥିବା, କିନ୍ତୁ ଜଣେ ନିରୀହ, ନିର୍ମାୟ, ନିଷ୍କପଟ, ଅବିବାହିତ ଓ ସଚ୍ଚୋଟ ବ୍ୟକ୍ତିତ୍ୱ ସମ୍ପନ୍ନ ଲୋକପ୍ରିୟ ନେତା ତାଙ୍କ ଯୁବାବସ୍ଥାରେ ଯେ ଜଣେ ଝିଅର ଜୀବନ ସହିତ ଖେଳ ଖେଳି ଏତେ ବଡ଼ କାଣ୍ଡ ଭିଆଇଥିବେ, ଏକଥା କେହି ବିଶ୍ୱାସ କରିପାରୁନଥିଲେ। ଯଦି ସତ ହୋଇଥାଏ, ତେବେ ନବୀନ ବାବୁ ଘଟଣାକୁ ସ୍ୱୀକାର କରି ସେହି ମହିଳାଙ୍କୁ ନିଜ ସ୍ତ୍ରୀର ମାନ୍ୟତା ଦେଇ ନିଜ ପାଖରେ ରଖିବେ କିମ୍ବା ତାଙ୍କୁ ଭରଣ ପୋଷଣ ଦେଇ ଯଥେଷ୍ଟ କିଛି ଅର୍ଥ ଦେଇ ତାଙ୍କ ପାଟି ଚୁପ୍ କରାଇଦେବେ, ତାହା ତ ଅଲଗା କଥା। କିନ୍ତୁ ନବୀନ ବାବୁ ମହିଳାଙ୍କୁ କି ନ୍ୟାୟ ଦେଉଛନ୍ତି, ସମସ୍ତେ ଉତ୍କଣ୍ଠାର ସହ ଚାହିଁ ବସିଥାନ୍ତି। ସାର୍ ଯଦି ଘଟଣାକୁ ଅସ୍ୱୀକାର କରିଦେବେ, ମହିଳାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଦେଖାଯାଉ କ'ଣ ହେଉଛି। ଢେର କିଛି ସମୟ ପର୍ଯ୍ୟନ୍ତ ନବୀନ ବାବୁ ନୀରବ ରହିଲେ। ସ୍ୱୀକାର କଲେନି କି ଅସ୍ୱୀକାର ବି କଲେନି। କିଛି ବି ନିର୍ଦ୍ଦେଶ ଦେଉନାହାନ୍ତି। ସାର୍ ବୋଧେ କ'ଣ ଚିନ୍ତା କରୁଥାନ୍ତି। ଇତିମଧ୍ୟରେ ନବୀନ ବାବୁଙ୍କର ଜଣେ ପାଖ ଲୋକ ଓ କାର୍ପଟଦାର ସାର୍ଙ୍କ କାନରେ ଯାଇ କହିଲେ, "ସାର୍, କ'ଣ କରିବା? ଏ ମହିଳାଙ୍କ କଥା ବୁଝିବା ନା ତାଙ୍କୁ ଜେଲରେ ନେଇ ଠୁଙ୍କିଦେବା? ଯାହା ଆପଣ ନିର୍ଦ୍ଦେଶ ଦେବେ।" ନବୀନ ବାବୁ ଏ ବାବଦରେ ଚିନ୍ତା କରି କ'ଣ ନିର୍ଦ୍ଦେଶ ଦେବେ, ତାହା ତ ଅଲଗା କଥା, କିନ୍ତୁ ଏବେ ତାଙ୍କ କାର୍ପଟଦାରଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ଯେ ଅନ୍ତତଃ ଏଇ ନାଟକକୁ ଏଇଠି ସମାପ୍ତ କର। ଏ ଘଟଣା ସମ୍ପର୍କରେ କିଛି ବି ବାହାରକୁ ଯିବନି। କେହି କିଛି ଯେମିତି ଜାଣିବେନି। ହଁ, ଶୁଣ, ତମେ ମିଡ଼ିଆବାଲାଙ୍କୁ ବି ମନା କରିଦେବ ଯେ ଏ ବିଷୟରେ କିଛି ବାହାର କରିବେନି। ନବୀନ ବାବୁଙ୍କ ଏହି ନିର୍ଦ୍ଦେଶକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କଲେ। ଲାଗିପାଗି ସମସ୍ତେ ଏହି ଘଟଣାକୁ ଗୋପନ ରଖିଦେଲେ। କିନ୍ତୁ ମହିଳାଙ୍କ ଅଭିଯୋଗଟା ସତ ନା ମିଛ, ଏ ବାବଦରେ ନବୀନ ବାବୁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି ନବୀନ ବାବୁଙ୍କ ଉତ୍ତରକୁ। ଦର୍ଶକ ବନ୍ଧୁ, ଏହି କାହାଣୀରେ ଦୁଇଟି କଥା ସାମ୍ନାକୁ ଆସେ। ପ୍ରଥମ କଥା ହେଉଛି, ଯଦି ଏହା ସତ୍ୟ, ଜଣେ ଯେତେ ବଡ଼ ପଦବୀରେ ଥିଲେ ମଧ୍ୟ ବିଗତ ଦିନରେ କରିଥିବା କିଛି ଭୁଲ, ଯେମିତିକି ଯୁବାବସ୍ଥାରେ କୌଣସି ଝିଅକୁ ବିବାହର ପ୍ରତିଶ୍ରୁତି ଦେଇ ଠକିଦେବା ଇତ୍ୟାଦି, ପରବର୍ତ୍ତୀ ସମୟରେ ଏସବୁ ଭୁଲ ସମସ୍ୟାର କାରଣ ହୋଇପାରେ। କାରଣ ସତ କେବେ ଲୁଚି ରହେନା। ଦ୍ୱିତୀୟଟି ହେଉଛି, ଯଦି ଏହା ମିଥ୍ୟା, ତେବେ ଜଣଙ୍କର ପଦବୀ କିମ୍ବା ଧନ ସମ୍ପତ୍ତି ପ୍ରତି ପ୍ରଲୋଭିତ ହୋଇ ତାଙ୍କ ବିରୋଧରେ କିଛି ମନଗଢ଼ା ବା ମିଥ୍ୟା ଅଭିଯୋଗ ଆଣି ବ୍ଲାକମେଲିଂ କରିବା ମଧ୍ୟ ଅକ୍ଷମଣୀୟ ଅପରାଧ। ସବୁବେଳେ ସତ ହିଁ ସାମ୍ନାକୁ ଆସିବା ଦରକାର। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରିବେ। ରହୁଛି, ଧନ୍ୟବାଦ।